ପୁଣି ଥରେ ଈଶାନ କିଶନଙ୍କ ସହ ଅନ୍ୟାୟ। ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ମିଳିଲାନି ସ୍ଥାନ। ଭାରତୀୟ କ୍ରିକେଟ ଦଳର ଓପନର ତଥା ୱିକେଟ୍ କିପର ଈଶାନ କିଶନଙ୍କୁ ନିକଟରେ ଟିମ୍ ଇଣ୍ଡିଆକୁ ଡାକରା ମିଳିଥିଲା। ଟିମ୍ ଇଣ୍ଡିଆକୁ କେବଳ ଡାକରା ମିଳିନଥିଲା, ବରଂ ତାଙ୍କୁ ଟି-20 ବିଶ୍ୱକପ୍ ଦଳରେ ମଧ୍ୟ ସୁଯୋଗ ମିଳିଥିଲା। ଏପରିକି ସଞ୍ଜୁ ସାମସନଙ୍କ ସ୍ଥାନରେ ସେ ରହିଥିଲେ ଦଳର ପ୍ରଥମ ପସନ୍ଦର ଓପନର। ତେବେ ବିସିସିଆଇ ପକ୍ଷରୁ ପ୍ରକାଶିତ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ତାଙ୍କ ନାଁ ନାହିଁ। ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ସିନିୟର ଖେଳାଳିଙ୍କୁ ଗ୍ରେଡ୍ ବିକୁ ଖସାଯାଇଥିବା ବେଳେ ଈଶାନ କିଶନଙ୍କ ପରି ଖେଳାଳିଙ୍କ ନାଁ ନଥିବାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ତେବେ ଆସନ୍ତୁ ଆଜି ଆଲୋଚନା କରିବା, କ'ଣ ରହିଛି ଏହି ଷ୍ଟାର ଖେଳାଳିଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ଦିଆଯିବା ପଛର ପ୍ରକୃତ କାରଣ। 2023 ବିଶ୍ୱକପ୍ ପୂର୍ବରୁ ଈଶାନ କିଶନଙ୍କୁ ଭାରତୀୟ ଦଳରୁ ବାଦ୍ ଦିଆଯାଇଥିଲା। ସମୁଦାୟ 2024 ବର୍ଷ ପାଇଁ ସେ ଭାରତୀୟ ଦଳରୁ ବାହାରେ ବସିଥିଲେ। ଝାଡ଼ଖଣ୍ଡ ପାଇଁ ସେ ଘରୋଇ କ୍ରିକେଟ ଖେଳିଥିଲେ। ସୟଦ ମୁସ୍ତାକ ଅଲି ଟ୍ରଫିରେ 10ଟି ମ୍ୟାଚ୍ରୁ 517 ରନ୍ ସ୍କୋର କରି ସେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଆଉ ଥରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ସେ ଦମଦାର କମ୍ବ୍ୟାକ୍ କରିବା ସହ ଚାରିଟି ମ୍ୟାଚ୍ରୁ ସ୍କୋର କରିଥିଲେ 215 ରନ୍। ତାଙ୍କର ଆଭରେଜ୍ 53.75 ରହିଥିବା ବେଳେ 231.18ର ଷ୍ଟ୍ରାଇକ୍ ରେଟ୍ରେ ସେ ରନ୍ ସ୍କୋର କରିଥିଲେ। ତେବେ ଏପରି ଷ୍ଟାର୍ଟ ସତ୍ତ୍ୱେ ମଧ୍ୟ ତାଙ୍କୁ ଟିମ୍ ଇଣ୍ଡିଆର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ଦେଇଥିଲା ବିସିସିଆଇ। ଉଲ୍ଲେଖଯୋଗ୍ୟ ଯେ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ସାଧାରଣତଃ ପ୍ରଦର୍ଶନ ଆଧାରରେ ଦିଆଯାଇନଥାଏ। ଖେଳାଳିମାନେ ନିକଟରେ ଖେଳିଥିବା ମ୍ୟାଚ୍ ଆଧାରରେ ଏହା ପ୍ରଦାନ କରାଯାଇଥାଏ। 2 ବର୍ଷ ଧରି ଈଶାନ କିଶନ ଟିମ୍ ଇଣ୍ଡିଆରୁ ବାହାରେ ବସିଥିବାରୁ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ପାଇଁ ସୁଯୋଗ ମିଳିନଥିଲା। କୌଣସି ଖେଳାଳି ବର୍ଷେ ମଧ୍ୟରେ ଯଦି ତିନିଟି ଟେଷ୍ଟ କିମ୍ବା 10ଟି ଟି-20 କିମ୍ବା ଆଠଟି ଦିନିକିଆ ମ୍ୟାଚ୍ ଖେଳୁଛନ୍ତି, ତାହେଲେ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ପାଇଁ ଗ୍ରହଣ କରାଯାଏ। ଈଶାନ 2 ବର୍ଷ ଧରି ଟିମ୍ ଇଣ୍ଡିଆରୁ ବାହାରେ ଥିବାରୁ ସେ କୌଣସି ମ୍ୟାଚ୍ ଖେଳିନଥିଲେ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ କମ୍ବ୍ୟାକ୍ ସିରିଜରେ ମାତ୍ର ଚାରିଟି ଟି-20 ଖେଳିଛନ୍ତି। ତେଣୁ ତାଙ୍କ ନାମ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ପାଇଁ ବିଚାରକୁ ନିଆଯାଇନଥିଲା। ତେବେ ଆପଣଙ୍କ ହିସାବରେ ଈଶାନକୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ଦିଆଯିବା ଉଚିତ କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।